हेलो फ्रेंड्स এই ভিডিওରେ ଆପଣ ଦେଖିପାରୁଥିବେ ନଟିଆ ଗୋଟେ ଛୁଆକୁ ବଞ୍ଚାଇବାକୁ ଯାଇ ପିଶାଚୁଣୀ ହାତରେ ଧରା ପଡ଼ିଛି ଆଉ ପିଶାଚୁଣୀ ତାକୁ ନେଇକି ଚାଲି ଯାଉଛି ଆଉ ତା ପିଛାରେ ପୁରା ଗାଁ ନଟିଆକୁ ବଞ୍ଚାଇବାକୁ ଯାଇ ପିଶାଚୁଣୀ ପଛରେ ପଡ଼ିଛି ଆଉ ନଟିଆ ସେଇଠୁ କହୁଛି ଶୁକୁଟା ଭାଇ ତମେ ଗାମୁଛା ଦେଖାଅ ମୁଁ ଛୁଆକୁ ଛାଡ଼ି ଦେଉଛି ଆଉ ତମେ ଧରିଦେବ। ୟା ଭିତରେ ସେ ଛୁଆକୁ ଛାଡ଼ି ଦେଉଛି ଆଉ ଗାମୁଛା ସାହାଯ୍ୟରେ ଶୁକୁଟା ତାକୁ ଧରି ଦେଉଛି ଆଉ ନଟିଆକୁ ବଞ୍ଚାଇବାକୁ ଯାଇ ତା ପରିବାର ଆଉ ଗାଁ ଲୋକ ପଛ ପଛେ ଦୌଡ଼ୁଛନ୍ତି ଆଉ କହୁଛନ୍ତି ପିଶାଚୁଣୀ ନଟିଆକୁ ଛାଡ଼ିଦେ ଛାଡ଼ିଦେ ନଟିଆକୁ ଛାଡ଼ିଦେ। ୟା ଭିତରେ ନିଆଁ ଟେକା ଫିଙ୍ଗୁଛନ୍ତି ହେଲେ ନଟିଆକୁ ବଞ୍ଚାଇ ପାରୁନାହାନ୍ତି। ତା ଭିତରେ ବାବା ଆସିକି ପହଞ୍ଚି ଯାଉଛନ୍ତି। ନଟିଆ ବାପା କହୁଛନ୍ତି ମୋ ଛୁଆକୁ ସେ ପିଶାଚୁଣୀ ନେଇଯାଇଛି ତାକୁ ଧର, ଛୁଆକୁ ବଞ୍ଚାଇବା ଲାଗି ମୋ ନଟିଆ ଫସିଯାଇଛି। ଆଉ ପିଶାଚୁଣୀ ପାଖକୁ ବାବା ଯାଇ କହୁଛନ୍ତି ତାକୁ ଛାଡ଼ିଦେ ନହେଲେ ତତେ ଧ୍ୱଂସ କରିଦେବି। ୟା ଭିତରେ ବାବା ତା ଉପରେ କିଛି ଫିଙ୍ଗୁଛନ୍ତି ଆଉ ପିଶାଚୁଣୀ କହୁଛି ମୋତେ ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ। ଆଉ ଥରେ ଫିଙ୍ଗିଲା ପରେ ସେ ନଟିଆକୁ ତଳେ ପକାଇ ଦେଉଛି ଆଉ ଲୋକମାନେ ତାକୁ ଧରି ଦେଉଛନ୍ତି।